नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्य लाइफ को। दर्शक बंधु आप मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जे प्रश्न रहूची समस्या रहूची ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख जन्म समय एवं जन्म स्थान कहंतु। दर्शक बंधु जेमती कि आप माने जानिछंती प्रत्येक दिन आमे किछि विषय उपर आलोचना करछंती। वर्तमान समय रे विवाह पर आलोचना करछंती, वैवाहिक दाम्पत्य सुख उपर आलोचना करछंती, मैरिज लाइफ आपणकर केमती रहिबो, मैरिज पार्टनर आपणकु केमती मिलि पारिबे, मैरिज काई कि विलंब रहउछि, विवाह रे काई कि एते विलंब रहउछि, विवाह पई आपणकु अधिक स्ट्रगल करछंती काई कि समस्या काई कि क्रिएट होउछि मैरिज परे, से सब जिनस को विशेष भाव देखुं कंफर्टेबिलिटी केमती रोक उभय भितर से सब जिनस को देखुं। विशेषकर दर्शक बंधु जो आप मैचिंग कर मैचिंग अधिका पॉइंट आसी जाऊँगी आप कन्फर्म हो जाऊँगी मैरेज लाइफ आपंकर बहुत भल रही आप मैरेज कर पार्टनर सहित कितु देखु बहुत समय देखा जाए मैचिंग पर किसी नेगेटिविटी रही थाए किसी ना कि मेंटल कंफर्टेबिलिटी आसी पारि नथाय आपण उभयों मध्य से देखते कौन हो सिग्निफिकेंस आप लग्न विशेषकर देखते लग्न कहीं लग्न आपण निजे आपंकर स्वभाव आपंकर चरित्र जहाँ भी क्यारेक्टर रोचे आपंकर जहाँ भी डिसीजन नौ मैरिज लाइफ पर जहाँ भी आटीच्यूड रखुं आपण से सब जिन विशेष भाव देखा दरकार लग्न उपर फोकस करवा दरकार जमीक आलोचना करुछंती। वर्तमान समय अग्नितत्व लग्न उपरे आलोचना करुछंती कि अग्नि आपणकर जितेबले ऊर्जार कारग्रह अग्नितत्व लग्न जदि आपक रहिबो तले आपण एनर्जेटिक रहिबे अधिक स्टेट फॉरवर्ड रहिबे जापि डिसीजन नेबे सडनली डिसीजन नेबे बहुत समय क्रिएशन जको किछ न किछ नेगेटिव रहिबो किंतु जदि आपण जा सहित मैरिज करुछंती तांकर मध्य जदि रहुछि अग्नितत्व लग्न फायरी लग्न जो रोचे मेष लग्न सिंह लग्न एवं आपंकर धनु लग्न तले बहुत भल कंफर्टेबिलिटी रहिबो किंतु तापर मध्य देखंतु अग्नितत्व ग्रह सूर्य मंगल एवं केतु सूर्य स्वाभिमान कारग्रह आत्मा कारग्रह एवं डिग्निटर कारग्रह समाज रे केते छवि रहुची आपंकर केते पॉजिटिव छवि रहुची देखिया सूर्य को फोकस करबा दरकार जदि लग्न को इन्फ्लुएंस करुची तले बहुत भल व्यक्तित्व आपण आपंकर छोबो छवि जहाँ भी आपंकर रहुची समाज रे बहुत प्रतिष्ठित आपण हो पारे जदि लाइफ पार्टनर मध्य सूर्य लग्न रहुची अग्नितत्व लग्न रे तले अधिका एनर्जेटिक रहिबे अधिका डिग्निटी मेंटेन करिबे सोसाइटी रे आपण तले बहुत भल कंफर्टेबिलिटी रहिबो ए सब जिनस को विशेष भाव देखा दरकार। तो दर्शक बंधु जमीक देखुं आपंकर अग्नितत्व लग्न रहुची अग्नि कारग्रह सूर्य स्वाभिमान कारग्रह एवं गवर्नमेंट सर्विस कारग्रह डिसीजन कारग्रह एनर्जी कारग्रह ऊर्जार कारग्रह जदि आपंक जातक स्ट्रंग अच्छी लाइफ पार्टनर जातक स्ट्रंग अच्छी लग्न पोजिशन रखुच तेल बहुत भर रनफर्म हूँ लग्न कंफर्टेबिलिटी आपन को आसी जाऊँगी मैरिज पर आपंकर फास्ट स्टेप आपारे कितु देखा अग्नितत्व ग्रह मध्य मंगल एनर्जी कारग्रह डिफेन्स कारग्रह एवं हेल्थर मध्य कारग्रह एग्रेसन कारग्रह मध्य मंगल जदि लग्न पोजिशन नौचे तो अधिक एग्रेसीव आप रही अधिक बोल्ड टेंडेन्सी आप स्टेट फॉरवर्डनेस अधिक आप डिसीजन ने अधिक स्टेट फॉरवर्ड आप एनर्जी लेवल बहुत हाई रहा जहाँ भी आप डिसीजन ने पॉजिटिव ने बहुत भले इंडिविजुअल आपण डिप्लोमेसी न थाए जहाँ भी आप डिसीजन ने जहाँ भी आप लोकों करेंगे परिवार करेंगे पॉजिटिव करेंगे जड़े कलर जोड़ खोर्धार सहित कथा हेलो हेलो आज्ञा कहतु क्या विषय जानवे हेलो हाँ मुझे पुओ विषय जन्म तारीख पुओ को जन्म तारीख कहतु डिसेंबर 2000 आउ थरे कहतु दिसंबर 2011
11 डिसेंबर 11 डिसेंबर रात 12:05 एएम 2000 हां जन्मस्थान कोन तो जन्मस्थान होची नयागढ़ रणपुर कौन जाने चाहूँ आप पुआटा को हेलो हाँ आज्ञा कौन जाने चाहूँ प्रश्न रखु पुआटा लाइन में पड़े भल कर ठीक अच्छे आज्ञा आप सब देखा आप लग्न कन्या लग्न लग्नाधिपति बुध आप घरस्कोप जेहतु थार्ड हाउस सूर्य सहित कंजक्शन करुच्ची टेक्निकल काराग्रह मंगल आप घरस्कोप जेहतु लग्न में पोजिशन रखुच्छी बहुत बड़ा रही है टेक्निकल लाइन को जी आपड़ जी बहुत बड़ा सक्सेस आपको मिल पार सॉफ्टवेयर इंजीनियर हो पारे आप जतक बहुत बड़ा जोग क्रिएट होती बहुत समय मानसिक अस्थिरता लगिक रोचे कनसेट्रेसन प्रपर्ली रखि पारना पा पिलार राशि रोचे जेहेतु रोहिणी नक्षत्र वृष राशि 4/2 वृष राशि लॉर्ड शुक्र आप जतक जेहतु फिफ्थ हाउस पोजिशन रोचे बहुत भले एजुकेशन रिलार कितु कनसेट्रेसन अभाव रोचे अधिका ओवर कन्फिडेन्स आसी जाऊँ मन भितर प्रपर्ली फोकस कर पारना पढ़ापढ़ी आग को जी समय देखा बहुत भल समय अच्छे आप एजुकेशन 24 डिसेंबर 2021 पर परे बहुत भल समय अच्छे उत्तरोत्तर उन्नति आपे एजुकेशन फ्यूचर पर गोटे प्रतिकार आप करूँ राइट हैंड लिटिल फिंगर गोटे पाना पिंधतु आपंकर एजुकेशन आपंकर फ्यूचर बहुत पॉजिटिव रहइबो ब्लैक कलर को टोटली एवॉइड करंतु रेड कलर को मध्य टोटली एवॉइड करंतु ग्रीन कलर येलो कलर व्हाइट कलर एवं सिल्वर कलर को अधिक यूज करंतु बहुत भल फ्यूचर अच्छी बहुत भल सक्सेस मिल पार आपको आउ जन कलर जो सहित कथा हेलो आज्ञा हेलो नमस्कार आज्ञा नमस्कार कहतु क्या विषय जानवे आज्ञा मो पुओ विषय जानिया को चाहूची कोंतु पों को जन्म तारीख डेट ऑफ बर्थ ला 15/9/2011 15 सितंबर 2011 टाइम हला 7 पीएम संध्या 7:00 आगे जन्मस्थान कोंतु जन्मस्थान होची खोरदा मेडिकल खोरदा तो 15 सितंबर 2011 ठीक तो आगे आगे मेष 1/1 बदे अच्छा कौन जाने चाहूँ आप स्टडी लाइफ टा केमती रही है तर कहीं टोटाल से पाठ पढ़ा को अच्छा चाहूनी मानते छोट पिला तो कौन स्टडी लाइफ तर कौन अच्छे ठीक अच्छे आज्ञा ठीक अच्छे आप सब देखा आप लग्न मीन लग्न लग्नाधिपति बृहस्पति आप घरस्कोप जेहतु सेकेंड हाउस बकरी अच्छी चंद्र सहित कंजक्शन करुच्ची आप राशि रोचे मेष राशि 1/1 जेहतु अश्विन नक्षत्र मेष राशि रोचे अधिका एग्रेसन रिला मानसिक अस्थिरता फिकिल वर्तमान समय जेहेतु वर्तमान समय आप चली शुक्र चंद्र जेहेतु छोट पिला अच्छी बर्तमान शुक्र आप जतक जेहेतु 8th हाउस लॉर्ड 3rd हाउस लॉर्ड शुक्र आप जतक शनि सहित कंजक्शन करुच्चा मानसिक अस्थिरता लगिक रोचे हेल्थ में उतार चढ़ाव लगिक रोचे थंडा रिलेटेड समस्या आपको प्रत्येक समय लगिक रोचे पिला को बर्तमान समय नेगेटिव अच्छे किंतु एजुकेशन बहुत भल अच्छे कहीं एजुकेशन काराग्रह बृहस्पति आप जतक बहुत स्ट्रंग अच्छे बृहस्पति चंद्र सहित कंजक्शन करुच्चे गज कि श्रीजुग आप जतक अच्छे पिला अनिष्ट अधिकार रस्टिस पिला भितर रफ्ट नेचर रिला बुध मेमोर काराग्रह बहुत स्ट्रंग अच्छी बहुत कम पढ़ी अधिका मेमोरइज कर आग को बहुत भल समय आपको एजुकेशन में उत्तरोत्तर उन्नति कर पिला 28 May 2022 पर बहुत भल समय आ बहुत बड़े एजुकेशन विशेषकर आपको टेक्निकल सेक्टर में जीवाई बहुत बड़ा चक रोचे कहीं मंगल आप जतक फिफ्थ हाउस पोजिशन रोचे बृहस्पति सूर्य बुधर कंजक्शन को पुण्य दृष्टि रखुचे बुधादित्य योग आप जतक क्रिएट होधिका अनिष्ट रिला जहाँ भी टेक्निकाली कर बहुत पॉजिटिव कर फ्यूचर बहुत स्ट्रंग अच्छे वर्तमान समय गोटे प्रतिकार आप करूँ प्रत्येक सोमवार दिन शिवलिंग कंचक्र चढ़ात आप नामकोत्र एवं 27 दुब पिलार नामगत चढ़ातु बहुत भल फ्यूचर रोत भल सक्से मिल पार पा को आउ जन कलर जो सहित कथा हेलो हेलो हाँ सर नमस्कार नमस्कार कहतु क्या विषय जानवे जानवे पुओं को जन्म तारीख 5/12/2004 5 December 2004 समय कौन तो? अच्छा कोड़ी है राती। जन्मस्थान कौन तो?
ଜନ୍ମସ୍ଥାନ ସୁଜନପୁର ଯାଜପୁର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ସେ ଏବେ ପ୍ଲସ୍ ଟୁ ପାସ୍ କରି ବିସିଏ କରୁଛି। ଆଚ୍ଛା, ତାର ଭବିଷ୍ୟତ କ'ଣ ହବ, କେମିତି ଲାଇନ୍ରେ ଗଲେ କ'ଣ ହବ ଟିକେ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ସ୍କର୍ପିଓ ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କ ରାଶି ରହୁଛି ସିଂହ ରାଶି, ଯେହେତୁ ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ରହୁଛି ଆପଣଙ୍କର 11/5। ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଆପଣଙ୍କର ସ୍କର୍ପିଓ ଯେହେତୁ ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ପିଲା ରହିବ, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ୍ ରହୁଛି, ପରିଶ୍ରମ କରୁଛି ଲାଇଫ୍ରେ ଏଚିଭ୍ମେଣ୍ଟ ପାଇଁ। କିନ୍ତୁ ଶନି ଆପଣଙ୍କ ଜାତକରେ ଯେହେତୁ ଲଗ୍ନରେ ବକ୍ରୀ ଅବସ୍ଥା ରହୁଛି, ହେଲ୍ଥରେ ଉତାର ଚଢ଼ାପ ଲାଗିକି ରହିବ, ଲେଜିନେସ୍ ଅଧିକା ରହୁଛି ପିଲାକୁ, ବଡି ପେନ୍ ମଧ୍ୟ ଲାଗିକି ରହୁଛି କିଛି ନା କିଛି। ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି ଆପଣଙ୍କୁ, କାହିଁକିନା ମଙ୍ଗଳରେ ରାହୁ କଣ୍ଟିନ୍ୟୁ କରୁଛି, ମାନସିକ ସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି କନ୍ସେଣ୍ଟ୍ରେଟ୍ କରିପାରୁନାହିଁ ପିଲା, ଯାହା ବି ପୋଟେନ୍ସିଆଲ୍ ଅଛି ପିଲାର ପଢ଼ିବା ପାଇଁ ସେହି ହିସାବରେ ପଢ଼ିପାରୁନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆକୁ ବହୁତ ଭଲ ସମୟ ଆସିବ ଆପଣଙ୍କର 2022 ଜୁଲାଇ ପରେ ପରେ, 14 ଜୁଲାଇ 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ମଙ୍ଗଳରେ ବୃହସ୍ପତି ଚାଲିବ, ବୃହସ୍ପତି ଏଜୁକେସନ୍ କାରକ୍ରମ, ଯେହେତୁ ଆପଣଙ୍କ ଜାତକରେ ଭାଗ୍ୟାଧିପତି ହେଇକି ଥାର୍ଡ଼ ହାଉସ୍ରେ ପୋଜିସନ୍ ରଖୁଛି, ଟେକ୍ନିକାଲ୍ ସେକ୍ଟର ଯିବା ପାଇଁ ବହୁତ ଭଲ ଯୋଗ ରହୁଛି, ବିଶେଷ କରି ସଫ୍ଟୱେୟାର୍ ଲାଇନ୍ରେ। ମଙ୍ଗଳ ଶୁକ୍ର କେତୁର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଫୋର୍ଥ ହାଉସ୍ରେ ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କୁ, ଟେକ୍ନିକାଲ୍ ସେକ୍ଟରରେ ବହୁତ ଭଲ ଏଜୁକେସନ୍ ଆପଣ କରିପାରିବେ, ବହୁତ ଭଲ ସର୍ଭିସ୍ର ମଧ୍ୟ ଅପରଚ୍ୟୁନିଟି ରହିବ ଆପଣଙ୍କୁ। କିନ୍ତୁ ସର୍ଭିସ୍ ପାଇଁ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ସର୍ଭିସ୍ର କାରକ୍ରମ ଶନି ଯେହେତୁ ବକ୍ରୀ ଅଛି ଆପଣଙ୍କ ଲଗ୍ନରେ, ପ୍ରତ୍ୟେକ କାର୍ଯ୍ୟରେ ସ୍ଲୋ ହେଉଛି, ବିଳମ୍ବ ହେଉଛି, କିନ୍ତୁ ମେଚ୍ୟୁର ଏଚିଭ୍ କରିପାରିବେ ଆପଣ ଲାଇଫ୍ରେ, ଆପଣ ବହୁତ ଭଲ ଏଚିଭ୍ମେଣ୍ଟ ପାଇପାରିବେ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସେଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟ ଜାଣିବେ? 1994 କାହା ବିଷୟ ଜାଣିବେ ଆପଣ? ମୋ ବିଷୟରେ ଜାଣିବି ଟିକେ। କୁହନ୍ତୁ ଜନ୍ମ ତାରିଖ। 1994 ତାରିଖ କୁହନ୍ତୁ। ତାରିଖ 30 ତାରିଖ। ମାସ କୁହନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ମାସ କୁହନ୍ତୁ, ତାରିଖ କୁହନ୍ତୁ, ମସିହା କୁହନ୍ତୁ। ଠିକ୍ ଅଛି ଆଜ୍ଞା, ଆପଣ କନଫ୍ୟୁଜ୍ ଅଛନ୍ତି, ଆଉ ଥରେ କଲ୍ କରିପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ବିବାହ ଉପରେ ଦେଖୁଛନ୍ତି, ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଆଲୋଚନା କରୁଛନ୍ତି, ଲଗ୍ନକୁ ଦେଖୁଛନ୍ତି, କାହିଁକିନା ଲଗ୍ନ ଇନିସିଆଲି ଆପଣ ନିଜେ ଆପଣଙ୍କର ବ୍ୟକ୍ତିତ୍ୱ କେମିତି ରହୁଛି, ଆପଣଙ୍କର ଆଟିଚ୍ୟୁଡ଼୍ କେମିତି ରହୁଛି ଦେଖିବା ପାଇଁ ଦେଖୁଛନ୍ତି, ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଜାତକରେ, ଲଗ୍ନାଧିପତି କେତେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, କେତେ ଶୁଭ ପ୍ରଭାବ ରହୁଛି ଦେଖିବା ଦରକାର। ଯଦି ଲଗ୍ନ ଶୁଭ ପ୍ରଭାବ ରହୁଛି, ତାହେଲେ ଆପଣଙ୍କର ଡିସିସନ୍, ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ଲାଇଫ୍ ପାର୍ଟନର୍ ବହୁତ ଭଲ ମିଳିପାରିବେ। ପ୍ରତ୍ୟେକ ସମୟରେ ଆପ ଯାହା ବି ଡିସିସନ୍ ନେବେ ପଜିଟିଭ୍ ହେବ ମ୍ୟାରେଜ୍ ଲାଇଫ୍ ପାଇଁ। ଯଦି ଲଗ୍ନ ଉପରେ ଯଦି ପାପ ପ୍ରଭାବ ରହିବ, ନେଗେଟିଭ୍ ରହିବ ଆପଣଙ୍କ ପାଇଁ, ମ୍ୟାରେଜ୍ ଲାଇଫ୍ରେ ଉତାର ଚଢ଼ାପ ଲାଗିକି ରହିବ, ଯାହା ବି ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରୁଛନ୍ତି, ନେଗେଟିଭ୍ ରହିବ, ସମସ୍ୟା କ୍ରିଏଟ୍ ହେବ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି, ମ୍ୟାରେଜ୍ ଲାଇଫ୍କୁ ନେଇକି। ଆପଣଙ୍କର ବହୁତ ସମୟରେ ପ୍ରଶ୍ନ ଆସୁଛି, ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ କେମିତି ମିଳିପାରିବେ, ସେଥିପାଇଁ ଦେଖିବା ଦରକାର ଆପଣଙ୍କର ଡିସିସନ୍ କେପାସିଟି କେମିତି ରହୁଛି, ଆପଣଙ୍କ ଲଗ୍ନ କେମିତି ରହୁଛି, ଯେ ବି ଆପଣଙ୍କୁ ସିଗ୍ନିଫାଏ କରିବ, ଆପଣଙ୍କର କେମିତି ଚରିତ୍ର ରହୁଛି, କେମିତି ବ୍ୟକ୍ତିତ୍ୱ ଆପଣ, ଆପଣଙ୍କୁ କେମିତି ଲାଇଫ୍ ପାର୍ଟନର୍ ମିଳିଲେ ଆପଣଙ୍କ ଲାଇଫ୍ରେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ଆପଣ ବାଲାନ୍ସ କରିପାରିବେ। ଲଗ୍ନକୁ ଦେଖୁଛନ୍ତି, ବିଶେଷ କରି ଅଗ୍ନିତତ୍ତ୍ୱ ଲଗ୍ନକୁ ବିଶେଷ କରି ଦେଖୁଛନ୍ତି, ମେଷ ଲଗ୍ନକୁ ଦେଖୁଛନ୍ତି, କାହିଁକିନା ମେଷ ଲଗ୍ନ ଏନର୍ଜିର କାରକ, ଏନର୍ଜିର କାରକ ଲଗ୍ନ। ଲଗ୍ନ ଉପରେ ଯେତେବେଳେ ସୂର୍ଯ୍ୟର ପ୍ରଭାବ ରହୁଛି, ସୂର୍ଯ୍ୟ ଉଚ୍ଚ ହୋଇଯିବ ମେଷ ଲଗ୍ନରେ, ସୂର୍ଯ୍ୟ ଯଦି ଉଚ୍ଚ ରହୁଛି ତାହେଲେ ବହୁତ ଭଲ ଆମ୍ବିସନ୍ ଆପଣଙ୍କ ରହିବ, ଲାଇଫ୍ରେ ବହୁତ ଭଲ ଏଚିଭ୍ମେଣ୍ଟ ଆପଣ ପାଇପାରିବେ, ମନ ଭିତରେ ମଧ୍ୟ ଆପଣଙ୍କ ଇଗୋ ରହିବ, ଲାଇଫ୍ରେ ମଧ୍ୟ ଆପଣ ସମାଜରେ ସବୁବେଳେ ଲାଇମ୍ ଲାଇଟ୍ରେ ରହିବା ପାଇଁ ଚେଷ୍ଟା କରିବେ, ସୂର୍ଯ୍ୟ ଯଦି ଉଚ୍ଚ ରହୁଛି ଆପଣଙ୍କ ଲଗ୍ନରେ। ଲାଇଫ୍ ପାର୍ଟନର୍ ଯାହା ସହିତ ଆପଣଙ୍କ ମ୍ୟାରେଜ୍ ଠିକ୍ ହେଉଛି, ଦେଖନ୍ତୁ ତାଙ୍କର ଲଗ୍ନରେ ଯଦି ସୂର୍ଯ୍ୟ ଉଚ୍ଚ ରହୁଛି ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ଆପଣଙ୍କର ବହୁତ ଭଲ ବାଲାନ୍ସ ରହିବ, ଲଗ୍ନର ବହୁତ ଭଲ ମ୍ୟାଚିଂ ଆପଣଙ୍କ ରହିବ।
ଯଦି ସୂର୍ଯ୍ୟ ଆପଣଙ୍କ ଜାତକରେ ବହୁତ ଭଲ ଅଛି, ମ୍ୟାରେଜ୍ ପାର୍ଟନର ସୂର୍ଯ୍ୟ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ସ୍ୱାଭିମାନୀ ଆପଣ ରହିବେ, ଉଭୟ ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରିପାରିବେ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ହଁ ସାର୍, କୁହନ୍ତୁ। ଆଜ୍ଞା, କାହା ବିଷୟରେ ଜାଣିବେ? ଜନ୍ମ ତାରିଖ ହଉଛି 9 ସେପ୍ଟେମ୍ବର 2001। ଆଉ ସମୟ ହଉଛି 12:47। ଦିନ କି ରାତି? ଦିନ। ଜନ୍ମସ୍ଥାନ କୁହନ୍ତୁ। ରାଉରକେଲା। ହେଲେ ସାର୍, ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛୁ ସାର୍, ଝିଅଟା କିଛି କରିବା ପାଇଁ ଚାହୁଁନି ଏବେ। ଆଚ୍ଛା। ଆଉ ହଁ, କିଛି ଚାକିରି କରିବା ପାଇଁ ଚାହୁଁଛି। କ'ଣ ପଢାପଢି କରିଛନ୍ତି ଏବେ ସାର୍? ଏବେ ପ୍ଲସ୍ ଟୁ ପାସ୍ କରିଛି। ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ, ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପ୍ ରେ ଯେହେତୁ 7th ହାଉସ୍ରେ ପୋଜିସନ୍ ରଖୁଛି, ରାହୁ ସହିତ କଞ୍ଜକ୍ସନ୍ କରୁଛି। ବୃହସ୍ପତି ଯେହେତୁ ହେଲ୍ଥର କାରକ ଲଗ୍ନ, ହେଲ୍ଥକୁ ରିପ୍ରେଜେଣ୍ଟ କରେ। ରାହୁ ସହିତ କଞ୍ଜକ୍ସନ୍ ହେଉଛି, ହେଲ୍ଥରେ ଉତ୍ତାର ଚଢ଼ାପ ଲାଗିକି ରହିବ ଆପଣଙ୍କୁ। ପ୍ରତ୍ୟେକ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି, ଦେଖିଯାଏ ଡିସିସନ୍ ନିଅନ୍ତୁ, କାହିଁକିନା ବହୁ ସମୟରେ ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି। ଅଧିକା ଏଗ୍ରେସିଭ୍ ସ୍ୱଭାବ ଆସୁଛି ଆପଣଙ୍କୁ, କାହିଁକିନା ମଙ୍ଗଳ କେତୁର କଞ୍ଜକ୍ସନ୍ ହେଉଛି, ଅଧିକା ଏଗ୍ରେସନ୍ ଆସିଯାଉଛି। ପ୍ରତ୍ୟେକ କଥାରେ ଆପଣ ରାଗିଯାଉଛନ୍ତି, କ୍ରୋଧ ଆସିଯାଉଛି ଆପଣଙ୍କ ମନ ଭିତରେ। ଯେହେତୁ ଆପଣଙ୍କ ରାଶି ମଧ୍ୟ ରହୁଛି ବୃଷ ରାଶି, କୃତିକା ନକ୍ଷତ୍ର ବୃଷ ରାଶି ରହୁଛି ଆପଣଙ୍କର 3/2, ଶନି ଚନ୍ଦ୍ର କଞ୍ଜକ୍ସନ୍ ମଧ୍ୟ ରହୁଛି, ବିଷଯୋଗ କ୍ରିଏଟ୍ ହେଉଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ବହୁ ସମୟରେ କନଫ୍ୟୁଜ୍ ହେଇଯାଉଛନ୍ତି ଆପଣ, ଅନ୍ୟକୁ ସହଜରେ ମଧ୍ୟ ବିଶ୍ୱାସ କରୁଛନ୍ତି, ବହୁ ସମୟରେ ଆପଣଙ୍କର କିଛି ସିକ୍ରେଟ୍ ଲିକ୍ କରୁଛନ୍ତି, ନେଗେଟିଭ୍ ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ଆପଣଙ୍କ ଲାଇଫ୍ରେ, ଏଜୁକେସନ୍ ପାଇଁ ମଧ୍ୟ ଫ୍ୟୁଚର୍ରେ ଯାହା ବି ଆପଣ ପ୍ରିପେୟାର୍ ହେଉଛନ୍ତି, ନେଗେଟିଭ୍ ରହୁଛି। ସର୍ଭିସ୍ ପାଇଁ ମଧ୍ୟ ଆପଣ ଷ୍ଟ୍ରଗଲ୍ କରିବେ, କାହିଁକିନା ସର୍ଭିସ୍ର କାରକ ଶନି ନେଗେଟିଭ୍ ଅଛି। ଆଗକୁ ସର୍ଭିସ୍ ଏଚିଭ୍ କରିପାରିବେ ଆପଣ 2023 ସେପ୍ଟେମ୍ବର ପରେ ପରେ, 11 ସେପ୍ଟେମ୍ବର 2023 ପରେ ପରେ ସର୍ଭିସ୍ ଆପଣ ଏଚିଭ୍ କରିପାରିବେ, କିନ୍ତୁ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ। ଯେହେତୁ ସୂର୍ଯ୍ୟ ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ୍ ଅଛି, କିନ୍ତୁ ନବାଂଶରେ ନିଜ ଅଛି, ସେଥିପାଇଁ ଶେଷ ମୁହୂର୍ତ୍ତରେ ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ କିଛି ନା କିଛି ବିଳମ୍ବ ରହୁଛି, ପାଇପାରୁନାହାନ୍ତି ଫାଇନାଲି। ବହୁତ ଭଲ ସର୍ଭିସ୍ ଏଚିଭ୍ କରିପାରିବେ, କିନ୍ତୁ ପରିଶ୍ରମ କଲା ପରେ ଏଚିଭ୍ କରିବେ ଆପଣ 2023 ସେପ୍ଟେମ୍ବର ପରେ ପରେ, 11 ସେପ୍ଟେମ୍ବର 2023 ପରେ ପରେ। ସର୍ଭିସ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ, ଏବଂ ମାନସିକ ଅସ୍ଥିରତା ଲାଗିକି ରହୁଛି ଆପଣଙ୍କ ମନ ଭିତରେ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଆପଣଙ୍କ ମାନସିକ ସ୍ଥିତି ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜୁଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର ସାର୍, ମୋ ଡେଟ୍ ଅଫ୍ ବାର୍ଥ ହେଲା 17 ନଭେମ୍ବର 1993। ସମୟ କୁହନ୍ତୁ। ସମୟ 5:20 PM। 93 ତ? ଆଜ୍ଞା ସାର୍। 5:20? ଆଜ୍ଞା, 20 PM। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଅନୁଗୁଳ ହସ୍ପିଟାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ସେ ସର୍ଭିସ୍ କେବେ କ'ଣ ଅଛି, ଇଏ ଏବେ ଟାଇମ୍ କେମିତି କ'ଣ ଚାଲିଛି, ଆଉ ମ୍ୟାରେଜ୍ ସର୍ଭିସ୍ କେବେ କ'ଣ ଅଛି, ଏଠି ଜାଣିବାର ଅଛି। ଆଚ୍ଛା, କ'ଣ ପଢାପଢି କରିଛନ୍ତି ସର୍ଭିସ୍ ପାଇଁ ଆପଣ? ଆଜ୍ଞା, ମୁଁ BSc କରିଛି, ଦେନ୍ ତାପରେ ଇଞ୍ଜିନିୟରିଂ କରିଛି, ମାଇନିଂ ଇଞ୍ଜିନିୟରିଂ କରିଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ ଯେହେତୁ 6th ହାଉସ୍ରେ ପୋଜିସନ୍ ହେଉଛି, ଶୁକ୍ର ବୁଧ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ବିନା ପରିଶ୍ରମରେ ଆପଣଙ୍କୁ କିଛି ଏଚିଭମେଣ୍ଟ ହେବ ନାହିଁ, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଫିଜିକାଲ୍ ଲେବର୍ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, କାହିଁକିନା ସର୍ଭିସ୍ର କାରକଗ୍ରହ ଭାଗ୍ୟାଧିପତି ଶନି, ଯେହେତୁ ଶନି ପରିଶ୍ରମର କାରକଗ୍ରହ 10th ହାଉସ୍ରେ ପୋଜିସନ୍ ହେଉଛି, ଅଧିକା ପରିଶ୍ରମ କରିବେ, ମେଚ୍ୟୁର୍ ସର୍ଭିସ୍ ଆପଣ ପାଇପାରିବେ। ସର୍ଭିସ୍ ପାଇବା ପାଇଁ ମଧ୍ୟ କିଛି ନା କିଛି ବିଳମ୍ବ ରହିବ, ଯେହେତୁ ଶନି ବିଳମ୍ବର କାରକଗ୍ରହ କର୍ମସ୍ଥାନକୁ,
ଇନଫ୍ଲୁଏନ୍ସ କରୁଛି। ବର୍ତ୍ତମାନ ସମୟ ଆପଣଙ୍କର ନେଗେଟିଭ ଚାଲିଛି, ଆପଣଙ୍କୁ ବହୁତ ଭଲ ସମୟ ଆସିବ ସର୍ଭିସ ପାଇଁ, ସର୍ଭିସର ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ। 2022 ଅଗଷ୍ଟ ପରେ ପରେ 9 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସର୍ଭିସ ଆପଣ ପାଇପାରିବେ। ଯାହା ବି ଆପଣଙ୍କର ଯୋଗ୍ୟତା ଅଛି, ଯାହା ବି ଆପଣ ପଢ଼ାପଢ଼ି କରିଛନ୍ତି, ସେହି ହିସାବରେ ସର୍ଭିସ ମିଳିବ ଆପଣଙ୍କୁ। ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କ ପ୍ରଶ୍ନ ରହୁଛି, ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ ଲର୍ଡ଼ ମଙ୍ଗଳ, ସେଭେନ୍ଥ ହାଉସ୍ରେ ହିଁ ପୋଜିସନ୍ ରହୁଛି। ମଙ୍ଗଳ ଦୋଷ ଆପଣଙ୍କ ଜାତକରେ ଅଧିକ ମାତ୍ରାରେ ରହୁଛି, ସେଥିପାଇଁ ମ୍ୟାରେଜ୍ ପାଇଁ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ସ୍ଲୋ ହୋଇଯାଉଛି, ବିଳମ୍ବ ହୋଇଯାଉଛି, ଆଗକୁ ବଢ଼ିପାରୁନାହିଁ। ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ ଆପଣଙ୍କର 2022 ଡିସେମ୍ବର ପରେ ପରେ, 5 ଡିସେମ୍ବର 2022 ପରେ ପରେ ମ୍ୟାରେଜ୍ର ସମୟ ରହିବ। କିନ୍ତୁ ମ୍ୟାରେଜ୍ ପାଇଁ ଅଧିକ ବାଧା ଆସୁଛି, ସେଥିପାଇଁ ଗୋଟେ ଚଣ୍ଡୀ ପୂଜା ବର୍ତ୍ତମାନ ସମୟରେ ଆପଣ କରନ୍ତୁ। ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶୁକ୍ଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ସପ୍ତସତୀ ଚଣ୍ଡୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ଆପଣଙ୍କର ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ମ୍ୟାରେଜ୍ ଲାଇଫ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ନମସ୍କାର। ନମସ୍କାର ସାର୍, ମୋର ଜନ୍ମ ତାରିଖ ହଉଛି 7/6/1999। ସମୟ କୁହନ୍ତୁ। ସମୟ ହଉଛି 5:24 ସନ୍ଧ୍ୟା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହଉଛି କେନ୍ଦ୍ରାପଡ଼ା। କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛି, କ'ଣ ଆଗକୁ ଚାକିରି ଅଛି, କେମିତି କ'ଣ ଜୀବନ କଟିବ, କ'ଣ ପଢାପଢି କରୁଛନ୍ତି ଚାକିରି ପାଇଁ? ଆପଣ +3 ବର୍ତ୍ତମାନ ସରିଛି, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସବୁ ପଢାପଢି କରୁଛି, ଟ୍ରାଏ କରୁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ, ଯେହେତୁ 12th ହାଉସ୍ରେ ପୋଜିସନ୍ ରହୁଛି, ଲଗ୍ନ ଆପଣଙ୍କର ଏନର୍ଜିର କାରକ ଆପଣଙ୍କର ଯେହେତୁ ରହୁଛି ସିଗ୍ନିଫାଏ କରେ, ଲଗ୍ନ ଆପଣଙ୍କ ପରିଶ୍ରମକୁ ଜଷ୍ଟିଫାଏ କରେ। ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ 12th ହାଉସ୍ରେ ପୋଜିସନ୍ ରହୁଛି, ଅଧିକା ପରିଶ୍ରମ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ ଆପଣ, କିନ୍ତୁ ପରିଶ୍ରମ ଯାହା ବି ଆପଣ କରୁଛନ୍ତି ସ୍ଲୋ ହୋଇଯାଉଛି, ବିଳମ୍ବ ହୋଇଯାଉଛି। ହେଲ୍ଥରେ କିଛି ନା କିଛି ଉତାର ଚଢ଼ାପ ଲାଗିକି ରହୁଛି, କାହିଁକିନା ବୃହସ୍ପତି ଶନିର କଞ୍ଜକ୍ସନ୍ ହେଉଛି 6th ହାଉସ୍ରେ, ରୋଗ ସ୍ଥାନରେ ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କୁ ଲାଗିକି ରହୁଛି। ଯେହେତୁ ଆପଣଙ୍କର ରାଶି ରହୁଛି କୁମ୍ଭ ରାଶି, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ରହୁଛି, 25/11 କୁମ୍ଭ ରାଶିର ଲର୍ଡ଼ ଶନି ଆପଣ ଜାତକରେ ଯେହେତୁ ନିଜ ଅବସ୍ଥାରେ ଅଛି, ଅଧିକ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି, ଅଧିକ ବିଳମ୍ବ ରହିବ ଲାଇଫ୍ରେ ଏଚିଭମେଣ୍ଟ ପାଇଁ। ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ କେତୁ ସହିତ କଞ୍ଜକ୍ସନ୍ କରୁଛି, ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ ଅଧିକ ନେଗେଟିଭ୍ ରହୁଛି, ବିଳମ୍ବ ମଧ୍ୟ ରହୁଛି। ବିଶେଷ କରି ଫୋକସ୍ କରନ୍ତୁ ପ୍ରାଇଭେଟ୍ ସର୍ଭିସ୍ ପାଇଁ, ବହୁତ ଭଲ ଯୋଗ ରହୁଛି ଆପଣଙ୍କୁ, ପ୍ରାଇଭେଟ୍ ସର୍ଭିସ୍ ଆପଣ କରିପାରିବେ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। 2024 ମାର୍ଚ୍ଚ ପରେ ପରେ, 6 ମାର୍ଚ୍ଚ 2024 ପରେ ପରେ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ସର୍ଭିସ୍ ଏଚିଭ୍ କରିପାରିବେ ଆପଣ। ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ଏବଂ ଆପଣଙ୍କର ହେଲ୍ଥ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆଲୋଚନାକୁ ଆସିବା, ଯେମିତିକି ଆମେ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି, ବିଶେଷ କରି ଦେଖୁଛନ୍ତି ଲଗ୍ନକୁ ମ୍ୟାଚିଂ କରୁଛନ୍ତି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ, ଯାହା ସହିତ ଆପଣଙ୍କ ମ୍ୟାରେଜ୍ ହେବ, ମ୍ୟାରେଜ୍ ପାଇଁ ଯାହାର ପ୍ରପୋଜାଲ୍ ଆସିଛି ଆପଣଙ୍କ ସହିତ। ଦେଖନ୍ତୁ ମ୍ୟାଚିଂ ଇନିସିଆଲି ଦେଖନ୍ତୁ, ମ୍ୟାଚିଂ ପରେ ଦେଖନ୍ତୁ, ଇନିସିଆଲି ଲଗ୍ନକୁ ଦେଖନ୍ତୁ, ଲଗ୍ନର ମ୍ୟାଚିଂ ଦେଖନ୍ତୁ, କାହିଁକିନା ବିବାହ ପାଇଁ ବିଶେଷ କରି ଲଗ୍ନକୁ ଦେଖାଯାଏ, କାହିଁକିନା ଲଗ୍ନ ଆପଣଙ୍କ ଡିସିସନ୍, ଲଗ୍ନ ଆପଣ ନିଜେ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ଏଚିଭମେଣ୍ଟ ପାଇବେ ଲାଇଫ୍ରେ, ସେଥିପାଇଁ ଦେଖାଯାଏ ଲଗ୍ନକୁ। ମ୍ୟାରେଜ୍ର ଏଚିଭମେଣ୍ଟ ପାଇଁ ଦେଖିବା ଦରକାର ଲଗ୍ନ କେତେ ପଜିଟିଭ୍ ଅଛି, ଲଗ୍ନାଧିପତି କେତେ ଶୁଭ ପ୍ରଭାବରେ ଅଛି। ଯଦି ଲଗ୍ନ ଲଗ୍ନାଧିପତି ପଜିଟିଭ୍ ଅଛି, ଲଗ୍ନ ଶୁଭ ପ୍ରଭାବରେ ଅଛି, ତାହେଲେ ବହୁତ ଭଲ ଡିସିସନ୍ ଆପଣ ନେଇପାରିବେ, ଯାହା ବି ଚଏସ୍ କରିବେ ଲାଇଫ୍ ପାର୍ଟନରକୁ ବହୁତ ପଜିଟିଭ୍ ରହିବ। କିନ୍ତୁ ଲଗ୍ନ ଉପରେ ଅଧିକ ପାପ ପ୍ରଭାବ ରହିଲେ ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ରଙ୍ଗ ଲାଇଫ୍ ପାର୍ଟନର ଆପଣ ଚଏସ୍ କରିବେ, ଯେଉଁଟାକି ନେଗେଟିଭ୍ ରହିବ ବିବାହ ପାଇଁ। ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହିବ,
ଯେମିତିକି ଆଲୋଚନା କରୁଛନ୍ତି ଅଗ୍ନି ତତ୍ତ୍ୱ ଲଗ୍ନ ରହୁଛି ଅଗ୍ନିକାର ଗ୍ରହ ଯଦି ଆପଣଙ୍କର ଲଗ୍ନ ରହୁଛନ୍ତି ଲାଇଫ୍ ପାର୍ଟନର୍ଙ୍କ ଲଗ୍ନରେ ଯଦି ଆପଣ ଦେଖୁଛନ୍ତି ତାହେଲେ ବହୁତ ଭଲ ଆପଣଙ୍କର ମ୍ୟାଚିଂ ରହୁଛି ଲଗ୍ନର ମ୍ୟାଚିଂ ଆପଣଙ୍କୁ ବହୁତ ଭଲ ରହୁଛି ଆପଣଙ୍କର ଫାଷ୍ଟ ଷ୍ଟେପ୍ ଆପଣ ନେଇପାରିବେ ମ୍ୟାରେଜ୍ ପାଇଁ ବହୁତ ଭଲ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଯାହା ବି ସ୍ୱଭାବ ରହିବ ମ୍ୟାରେଜ୍ ପାର୍ଟନର୍ ମଧ୍ୟ ସ୍ୱଭାବ ରହିବ ଯେମିତିକି ଦେଖୁଛନ୍ତି ସୂର୍ଯ୍ୟ ଆପଣଙ୍କର ଏନର୍ଜିର କାରାଗ୍ରହ ସୂର୍ଯ୍ୟ ସ୍ୱାଭିମାନୀ କାରାଗ୍ରହ ଶୁକ୍ର ଲାଇମ୍ ସୂର୍ଯ୍ୟ ଲାଇମ୍ ଲାଇଟ୍ର କାରାଗ୍ରହ ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ର ମଧ୍ୟ କାରାଗ୍ରହ ଆପଣ ପରିଶ୍ରମ କରିବେ ଲାଇଫ୍ରେ ଆପଣଙ୍କୁ ଏଚିଭ୍ମେଣ୍ଟ ମିଳିପାରିବ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଏଚିଭ୍ କରିପାରିବେ ଉନ୍ନତ ଚିନ୍ତାଧାରା ଆପଣଙ୍କ ରହିବ ଲାଇଫ୍ ପାର୍ଟନର୍ ମଧ୍ୟ ସେମ୍ ରହିବ କମ୍ଫର୍ଟେବିଲିଟି ରହିବ ମଙ୍ଗଳକୁ ମଧ୍ୟ ଦେଖନ୍ତୁ କାହିଁକିନା ଅଗ୍ନିଦତ୍ତ ଗ୍ରହ ମଧ୍ୟ ମଙ୍ଗଳ ଯଦି ଲଗ୍ନ ଉପରେ ପୋଜିସନ୍ ରଖୁଛନ୍ତି ଏନର୍ଜେଟିକ୍ ରହିବେ ଅଧିକା ଡିଫେନ୍ସ ଲାଇନ୍ରେ ଆପଣ ସର୍ଭିସ୍ କରିପାରିବେ ହେଲ୍ଥରେ ବହୁତ ଭଲ ରହିବ ଆପଣଙ୍କର ମ୍ୟାରେଜ୍ ପାର୍ଟନର୍କୁ ମଧ୍ୟ ବହୁତ ଭଲ ହେଲ୍ଥ ରହିବ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ପ୍ରାପ୍ତ କରିପାରିବେ ଆପଣ ଯଦି ଲଗ୍ନରେ ମଙ୍ଗଳ ରହୁଛି ଆପଣଙ୍କର ଲାଇଫ୍ ପାର୍ଟନର୍ଙ୍କ ଯଦି ମଙ୍ଗଳ ରହୁଛି ମଙ୍ଗଳ ପଜିଟିଭ୍ ଅଛି ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ ପ୍ରପର୍ଟି ପାଇଁ ପ୍ରତ୍ୟେକ ପ୍ଲାନେଟ୍ର କମ୍ଫର୍ଟେବିଲିଟି ଦେଖିବା ଆପଣଙ୍କର ଲଗ୍ନରେ କ'ଣ ରହୁଛି ପୋଜିସନ୍ ଲାଇଫ୍ ପାର୍ଟନର୍ଙ୍କ ଲଗ୍ନରେ କ'ଣ ରହୁଛି ପୋଜିସନ୍ ଯଦି ସେମ୍ ରହୁଛି ତାହେଲେ ଆପଣ ଯାଇପାରିବେ ମ୍ୟାରେଜ୍ ପାଇଁ ଆପଣ ଡିସିସନ୍ ନେଇପାରିବେ ଆଲୋଚନା କରିବା ଆସନ୍ତାକାଲି ଅନ୍ୟ କିଛି ଯୋଗ ବିଷୟରେ ଅନ୍ୟ କିଛି ଲଗ୍ନ ଉପରେ ଯଦି ଆପଣଙ୍କ ଜାତକରେ ରହୁଛି ତାହେଲେ କେମିତି ଡିସିସନ୍ ନେବେ କେମିତି ଚଏସ୍ କରିବେ ଆପଣଙ୍କର ଲାଇଫ୍ ପାର୍ଟନର୍ ବିଶେଷ ଭାବରେ ଆଲୋଚନା କରିବା ଆସନ୍ତାକାଲି ଆଜି ସମୟ ହୋଇଯାଇଛି ରହୁଛି ନମସ୍କାର।